ଆଜ୍ଞା ନମସ୍କାର। ମୋର ପୂଜାସ୍ପଦ ଗୁରୁଦେବ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମାଙ୍କ ଦ୍ୱାରା ପ୍ରଣୀତ ସତୀ ସମାଧି ପାଣ୍ଡୁଲିପିଟିର ପ୍ରଥମ ଛାନ୍ଦ, ଦ୍ୱିତୀୟ ଛାନ୍ଦ, ତୃତୀୟ ଛାନ୍ଦ, ଚତୁର୍ଥ ଛାନ୍ଦ ଏବଂ ପଞ୍ଚମ ଛାନ୍ଦର କଥାବସ୍ତୁ ଉକ୍ତ ୟୁଟ୍ୟୁବ ଚ୍ୟାନେଲ ନିର୍ଯାସ ମାଧ୍ୟମରେ ମୁଁ ଆପଣମାନଙ୍କୁ ପୂର୍ବରୁ ଶୁଣାଇ ସାରିଛି। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର ଏବଂ ଅନୁଜ ଲକ୍ଷ୍ମଣ ସୀତାଙ୍କ ଅବର୍ତ୍ତମାନରେ ଯେତେବେଳେ ଭ୍ରାମ୍ୟମାଣ, ସେହିବେଳେ ତାଙ୍କୁ ନିରୀକ୍ଷଣ କରି ଶିବଙ୍କର ପାର୍ଶ୍ୱରେ ଥିବା ସତୀ ଜିଜ୍ଞାସା କରିଛନ୍ତି, ଏ କିଏ? ଶିବ ଭଗବାନ କହିଛନ୍ତି, ଏ ମୋର ଆରାଧ୍ୟ ଠାକୁର ରାମଚନ୍ଦ୍ର। ସନ୍ଦେହ ଆସିଛି ସତୀଙ୍କ ମନରେ। ସେ ତାଙ୍କୁ ପରୀକ୍ଷା କରିବା ପାଇଁ ସୀତା ରୂପ ଧାରଣ କରି ଯାଇଛନ୍ତି। ଭାବିଥିଲେ ଯେ ମୋତେ ପ୍ରାଣପ୍ରେୟସୀ ଆସଗୋ ପ୍ରିୟେ ବୋଲି କହି ଆଲିଙ୍ଗନ କରିବେ, ଚୁମ୍ବନ କରିବେ। କିନ୍ତୁ ଘଟଣା ଘଟିଲା ଓଲଟା, ଯାହା ଫଳରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ତାଙ୍କର ପ୍ରିୟ ଅନୁଜ ଲକ୍ଷ୍ମଣ ଉଭୟେ ମା ବୋଲି ସମ୍ବୋଧନ କରି ଭକ୍ତିପୂତ ଅନ୍ତରରେ ମଥା ନୁଆଇଁ ତାଙ୍କୁ ପ୍ରଣାମ ଜଣାଇଲେ। ସେହି ସମୟରେ ଲଜ୍ଜା ସଙ୍କୋଚ ବୋଧ ନେଇ ଦେବୀ ସତୀ ଚାହିଁ ପାରିଲେ ନାହିଁ ସାମ୍ନାକୁ। ଯେତେବେଳେ ତଳେଇକି ଚାହିଁଛନ୍ତି, ସେତେବେଳେ ମଧ୍ୟ ବସୁମତୀ ଉପରେ ନିରୀକ୍ଷଣ କରିଛନ୍ତି ରାମ, ଲକ୍ଷ୍ମଣ, ସୀତାଙ୍କର ତିନି ମୂର୍ତ୍ତିଙ୍କୁ। ତତ୍ପରେ ଲଜ୍ଜା ଓ ସମ୍ଭ୍ରମ ବୋଧ ନେଇ ଚକ୍ଷୁ ଯେତେବେଳେ ମୁଦି ଦେଇଛନ୍ତି, ହୃଦୟ କ୍ଷେତ୍ରରେ ବି ସେହି ତିନି ମୂର୍ତ୍ତି ପ୍ରତିବିମ୍ବିତ ହୋଇ ଉଠିଲେ। ଅନନ୍ୟୋପାୟା ହୋଇ ଲଜ୍ଜା ଜର୍ଜରିତା ସତୀ ଯେତେବେଳେ ରହିପାରୁନାହାନ୍ତି, କିଛି କହିପାରୁନାହାନ୍ତି, ସେହି ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର କହିଛନ୍ତି, ଶାକମ୍ବରୀ ଗୋ ତେଜ ଏହି ଅଙ୍ଗ, ସୁଦୂରେ ଯାଇ ଲଭପତି ସଙ୍ଗ। ଗୋ ଶାକମ୍ବରୀ, ବହୁ ଦୂରରେ ପ୍ରତୀକ୍ଷାରେ ଚାହିଁ ରହିଥିବା ସ୍ୱାମୀ ଶଙ୍କର ଭଗବାନଙ୍କ ସହିତ ଯାଇ ଆପଣ ସାକ୍ଷାତ ହୋଇଯାଆନ୍ତୁ, ଏଠାରେ ଅଯଥା କାଳ ବିଳମ୍ବ କରନ୍ତୁ ନାହିଁ। ତେବେ ଲଜ୍ଜା ଜର୍ଜରିତା ଅପମାନିତା ସତୀ ଯାଇ ସ୍ୱାମୀଙ୍କ ନିକଟବର୍ତ୍ତିନୀ ହେଲେ। ସ୍ୱାମୀ ପଚାରିଲେ, ପରୀକ୍ଷା ନିରୀକ୍ଷାରୁ କଣ ତୁମେ ଜାଣିଲ? ସେହି ସମୟରେ ସତୀ କହିଲେ, ଆଉ ସେସବୁ ପଚାରି ମୋତେ ଆପଣ ଲଜ୍ଜା ଦିଅନ୍ତୁ ନାହିଁ। ବାସ୍ତବରେ ରାମଚନ୍ଦ୍ର ହେଲେ କ୍ଷୀରାବ୍ଧି ସାଗର ସାଇ ଭଗବାନ ବିଷ୍ଣୁ ଏବଂ ସୀତା ହେଉଛନ୍ତି କ୍ଷୀରାବ୍ଧି ତନୟା ମା ଲକ୍ଷ୍ମୀ ଠାକୁରାଣୀ। ଆପଣଙ୍କ ଚିନ୍ତାଧାରା ଯଥାର୍ଥରେ ଠିକ୍, ମାତ୍ର ମୁଁ ବିଭ୍ରମରେ ପଡ଼ିଥିଲି। ଆପଣଙ୍କ ସହିତ ଅସଲ କଥାକୁ ନ ବୁଝି ଶୂନ୍ୟରେ ଯୁକ୍ତି କରୁଥିଲି, ସେ ଭ୍ରମ ମୋର ଦୂରୀଭୂତ ହେଇଗଲା। ଶଙ୍କର ଭଗବାନ ସବୁ ଶୁଣିଲା ପରେ କହିଲେ, ତୁମେ ଯେହେତୁ ସୀତାଙ୍କର ରୂପ ଧାରଣ କରିଥିଲ, ସୀତା ହେଲେ ମୋର ଆରାଧ୍ୟା, ମୋର ମା, ତେଣୁ ତୁମକୁ ମୁଁ ସ୍ତ୍ରୀ ଭାବରେ ଆଉ ଗ୍ରହଣ କରିପାରିବି ନାହିଁ। ପ୍ରଭୁ ଯେଉଁ କଥା କହିଛନ୍ତି, ଶାକମ୍ବରୀ ଗୋ ତେଜ ଏହି ଅଙ୍ଗ, ସୁଦୂରେ ଯାଇ ଲଭପତି ସଙ୍ଗ, ତାହା ମାମୁଲି କଥା ନୁହେଁ, ତାହା ସାଧାରଣ କଥା ନୁହେଁ। ସେଇ ଭିତରେ ଅଭିଶାପ ଲୁଚି ରହିଛି, ଯଦ୍ୱାରା କି ତୁମେ ଏ ଅଙ୍ଗ ପରିତ୍ୟାଗ ନ କଲା ପର୍ଯ୍ୟନ୍ତ ସ୍ତ୍ରୀ ଭାବରେ ମୋ ଦ୍ୱାରା ଗ୍ରହଣୀୟା ହୋଇପାରିବ ନାହିଁ। ଏ କଥା ଏଇଠି ରହିଲା ବେଳେ ପରବର୍ତ୍ତୀ ଅବସ୍ଥାରେ ଦକ୍ଷ ପ୍ରଜାପତି ବ୍ରହ୍ମାଙ୍କର ଯଜ୍ଞଶାଳରେ ଏକଦା ପହଞ୍ଚିବା ପରେ ସମସ୍ତ ଦେବତା ତାଙ୍କୁ ସମୁଚିତ ସମ୍ମାନ ପ୍ରଦାନ କରିଥିବା ବେଳେ, ଋଷିମାନେ ସମ୍ମାନ ଦେଇଥିବା ବେଳେ, ବ୍ରାହ୍ମଣମାନେ ସମ୍ମାନ ଦେଇଥିବା ବେଳେ ହୁଏତ ଆସନ ଛାଡ଼ି ଛିଡ଼ା ହେଲେ ନାହିଁ। ଯେତେବେଳେ ଶଙ୍କର ଭଗବାନ, ମନ ଭିତରେ କ୍ଷୋଭ ସୃଷ୍ଟି ହେଲା ଦକ୍ଷ ପ୍ରଜାପତିଙ୍କର। ବିଚାର କଲେ, ଇଏ ମୋର ସାନ ଜ୍ୱାଇଁ, ମୋ ସାନ ଝିଅ ସତୀଙ୍କୁ ମୁଁ ଏହାଙ୍କୁ ବିବାହ ଦେଇଛି, ଅଥଚ ସଭାରେ ସର୍ବସମକ୍ଷରେ ଶ୍ୱଶୁରଙ୍କୁ ଯୋଉଠି ଜ୍ୱାଇଁ ପୁଅ ସମ୍ମାନ ଦିଅନ୍ତି ନାହିଁ, ଏ ସଭାରେ ରହିବାଟା ପାଠ ଲେଖୁନାହିଁ। ତେଣୁ ଏ ସମୟରେ ସେ ସେଇ ଯଜ୍ଞସ୍ଥଳକୁ ପରିତ୍ୟାଗ କରି ବିଚାର କଲେ, ଅନୁରୂପ ଭାବରେ ମୁଁ ଏକ ଯଜ୍ଞ କରିବି, ଦେବତାମାନଙ୍କୁ ଡକାଇବି, ବ୍ରାହ୍ମଣମାନଙ୍କୁ ଡକାଇବି, ଋଷିମାନଙ୍କୁ ଡକାଇବି, ଅନ୍ୟ ଝିଅ ଜ୍ୱାଇଁମାନଙ୍କୁ ଡକାଇବି, ମାତ୍ର ଶିବଙ୍କୁ ଡାକିବି ନାହିଁ ଏବଂ ସାନ ଝିଅ ସତୀଙ୍କୁ ଡାକିବି ନାହିଁ। ଏବଂ ସେହି ନ୍ୟାୟରେ ଯଜ୍ଞ ଆୟୋଜନ ବି ସେ କରିଛନ୍ତି। ଏବଂ ଏ ପ୍ରକାର ଯଜ୍ଞାରମ୍ଭ ଚାଲିଥିବା ବେଳେ ଝିଅ ଜ୍ୱାଇଁମାନେ ଯେତେବେଳେ ଆସୁଛନ୍ତି ଆକାଶ ମାର୍ଗରେ, ବନ୍ଧୁବାନ୍ଧବ ମଧ୍ୟ ଗହଳି ଚହଳି ଜମାଇ ଆସୁଛନ୍ତି, ଦେବର୍ଷି ନାରଦ ସହ୍ୟ କରିପାରିଲେ ନାହିଁ। ସେ ତ ହେଉଛନ୍ତି ସ୍ପଷ୍ଟବାଦୀ ଯେତିକି, କଳିପ୍ରିୟ ବି ସେତିକି। ପହଞ୍ଚି ଯାଇଛନ୍ତି କୈଳାସ କଟକରେ ଏବଂ ତାଙ୍କୁ ଅତିଥି ଭାବରେ ପାଇ ସମୁଚିତ ଅଭ୍ୟର୍ଥନା ପ୍ରଦାନ କରନ୍ତେ ସତୀ, ସେ ସେତିକି ବେଳେ ଅସଲ ଗୁମର କଥାମାନ ଚୁମ୍ବକରେ କହିଦେଇଛନ୍ତି। ସେ ଜାଗାରୁ ସେ ବିଦାୟ ନେଇଛନ୍ତି। ଏ ପର୍ଯ୍ୟନ୍ତ ଥିଲା ପଞ୍ଚମ ଛାନ୍ଦର କଥାବସ୍ତୁ। ପରବର୍ତ୍ତୀ ଅବସ୍ଥାରେ ମାନସିକ ପ୍ରତିକ୍ରିୟା ତୀବ୍ରରୁ ତୀବ୍ରତର ହୋଇ ଉଠିଛି ସତୀଙ୍କର, ଯଦ୍ୱାରା କି ସେ କି କଠୋର ନିଷ୍ପତ୍ତି ନେବେ, କି ପଦକ୍ଷେପ ଗ୍ରହଣ କରିବେ, ବର୍ତ୍ତମାନ ସନ୍ଦେହ ଭିତରେ ତାଙ୍କ ଚିତ୍ତବୃତ୍ତି ଘୂର୍ଣ୍ଣାୟମାନ। ସୁତ ସୁତ ଚିନ୍ତାଭୂତ ସର୍ବାଣୀ ଶିରରେ ବସାଇ, ସୀତାରାମ ମନ୍ତ୍ରେ ସ୍ୱବଲ କି ତନ୍ତ୍ରେ ସଙ୍ଗୀତ ମୂର୍ଚ୍ଛନା ଭସାଇ, ସୋମଶେଖର ସଦ୍ମଗିରି ଶୃଙ୍ଗ ତେଜିଲେ। ସମୟକୁ ଜାଣି ସତୀରାଜ ରାଣୀ ସ୍ୱାମୀ ସେବା ପୂଜା ହେଜିଲେ, ସୋମଶେଖର ସଦ୍ମଗିରି ଶୃଙ୍ଗ ତେଜିଲେ। ସରସିଜ ସୁତ ସରସିଜ ପଦ୍ମ, ପଦ୍ମ ସୁତ ହେଲେ ବ୍ରହ୍ମା, ବ୍ରହ୍ମା ସୁତ ହେଲେ ଦେବର୍ଷି ନାରଦ। ସର୍ବାଣୀଙ୍କର ଅର୍ଥାତ ସତୀଙ୍କର ଶିରରେ ବୋଲନ୍ତେ ମସ୍ତକରେ ଚିନ୍ତା ରୂପକ ଭୂତକୁ ବସାଇ ଦେଇ ସୀତାରାମ ମନ୍ତ୍ରେ ସ୍ୱବଲକି ତନ୍ତ୍ରେ ସଙ୍ଗୀତ ମୂର୍ଚ୍ଛନା ଭସାଇ, ଆପଣାର ମହତି ବୀଣାଦଣ୍ଡରେ ରାମ ସୀତାଙ୍କର ମନ୍ତ୍ର ଉଦ୍ଘୋଷଣ ପୂର୍ବକ ସୋମଶେଖର କହିଲେ ଚନ୍ଦ୍ରଶେଖର ଚନ୍ଦ୍ରଚୂଡ଼ ଶଙ୍କର ଭଗବାନଙ୍କର ସଦ୍ମ ବୋଲନ୍ତେ ବାସସ୍ଥାନ ହେଉଛି ଯେଉଁ ଗିରିଶୃଙ୍ଗ ବୋଲନ୍ତେ କୈଳାସ ଗିରିଶୃଙ୍ଗ, ତାହାକୁ ତେଜିଲେ, ତ୍ୟାଗ କଲେ। ସମୟକୁ ଜାଣି ସତୀରାଜ ରାଣୀ ସ୍ୱାମୀ ସେବା ପୂଜା ହେଜିଲେ। ଚିନ୍ତାଗ୍ରସ୍ତା ରହିଥିବା ଏବଂ ଭୂତା ସତୀ ଯେହେତୁ ଜାଣିପାରିଲେ ବର୍ତ୍ତମାନ ସ୍ୱାମୀଙ୍କର ସେବା କରିବାର ସମୟ ଆସନ୍ନ, ସୁତରାଂ ସେ କାଳ ବିଳମ୍ବ ନ କରି ଶଙ୍କର ଭଗବାନଙ୍କର ସେବା କାର୍ଯ୍ୟରେ ଗଭୀର ମନୋନିବେଶ କରିବାକୁ ଲାଗିଲେ। ସତେ କି ପିଅର ସୌଭାଗ୍ୟ ଝିଅର ସଂସାରକୁ ଦେଲ ସାରି ଯେ, ସ୍ୱାନ୍ତେ ଦୁଃଖାନଳ ସମ୍ଭବ ପ୍ରବଳ ସରୋଜ ନୟନୁ ବାରି ଯେ, ସ୍ରବି ତିନ୍ତିଲା ସୁନ୍ଦରୀ ହୃଦୟ ତଟ ଯେ, ସଂଯୋଗୀ ପାଣି କି ସର୍ଜିଲେ ବାଣିକି ଶୋକେ ହୋଇ ଛଟ ପଟ ଯେ, ସ୍ରବି ତିନ୍ତିଲା ସୁନ୍ଦରୀ ହୃଦୟ ତଟ ଯେ। ସ୍ୱାମୀଙ୍କର ସେବା କାର୍ଯ୍ୟରେ ମନୋନିବେଶ କରୁଥିଲେ ହେଁ ଦେବୀ ସତୀଙ୍କର ଚିତ୍ତବୃତ୍ତିରେ ଯେହେତୁ ଘୋର ଆଘାତ ଘଟିଛି, ନୟନ ଯୁଗଳରୁ ଅବିଶ୍ରାନ୍ତ ଲୋତକ ଧାରା ବିସର୍ଜିତ ହେଉଛି। ନିଜ ସ୍ତନ ମଣ୍ଡଳରେ ଚକ୍ଷୁରୁ ବିଗଳିତ ଅଶ୍ରୁଧାରା ନିପତିତ ହୋଇ ବସ୍ତ୍ରକୁ ସମ୍ପୂର୍ଣ୍ଣ ଭିଜାଇ ଦେଉଛି। ଏଇଭଳି ଅବସ୍ଥାରେ ତାଙ୍କର ଗତିବିଧିକୁ ନିରୀକ୍ଷଣ କରି ଶଙ୍କର ଭଗବାନ ଜିଜ୍ଞାସା କଲେ, କହିଲେ ଗୋ ସତୀ, କଣ ହୋଇଛି ତୁମର ମାନସିକ ଅବସ୍ଥା? ତୁମେ କାହିଁକି କ୍ରନ୍ଦନରତା? କଣ ଘଟଣା ଘଟିଛି କୁହ। ସେତିକି ବେଳେ ବାଷ୍ପ ଗଦଗଦ କଣ୍ଠରେ ଦୁଇ କରପତ୍ରକୁ ଯୋଡ଼ି ଅତି ନମ୍ରତାର ସହିତ ଶୋକରେ ଛଟପଟ ହୋଇ ସତୀ କହିବା ଆରମ୍ଭ କଲେ। ସମସ୍ତ କଥା ଯେତେବେଳେ କହିଲେ, ସର୍ବଜାଣି ହର ସ୍ୱକାନ୍ତା ଅନ୍ତର ସଙ୍କଟ ଘଟିବା ଶଙ୍କାରେ। ସ୍ୱୀକାର ନାସିଲେ ସ୍ୱଳ୍ପରେ ଭାସିଲେ, ସଖୀ ତୋ କରମ ବଙ୍କାରେ। ସବୁ ଶୁଣିଛି ସାର୍ବଭୌମ ପଦ ପାଇରେ, ଶଶାଗରା ଧରା ସରାସ ପରା ସମଝିଲେ ହୋଇ ବାଇରେ। ସବୁ ଶୁଣିଛି ସାର୍ବଭୌମ ପଦ ପାଇରେ। ଚୁମ୍ବକରେ ସତୀ ସ୍ୱାମୀଙ୍କ ପୂର୍ବ ଭାଗରେ ସମସ୍ତ ଘଟଣା କହିବା ଉତ୍ତାରେ ଶଙ୍କର ଭଗବାନ କହିଲେ, କହିଲେ ଗୋ ସଖୀ, ତୁମ ତୁଣ୍ଡରୁ ସିନା ଏଇ ଲାଗେ ମୁଁ ଶୁଣୁଛି, କିନ୍ତୁ ଏହାର ବହୁ ପୂର୍ବରୁ ଏ ଘଟଣାକ୍ରମ ମୁଁ ଶୁଣି ସାରିଛି, ଜାଣି ସାରିଛି, ମୋତେ ଆଉ ଜାଣିବା ପାଇଁ ଆଦୌ ବାକି ନାହିଁ। କିନ୍ତୁ କ'ଣ କରାଯିବ, ସେ ଯେହେତୁ ପ୍ରଜାପତି ପଦପ୍ରାପ୍ତ ହୋଇଛନ୍ତି, ତେଣୁ ଗର୍ବ ରୂପକ ପର୍ବତରେ ସେ ଛିଡ଼ା ହୋଇଯାଇଛନ୍ତି। ଏ ଧରାକୁ ସେ ସରାଜ୍ଞାନ କରୁଛନ୍ତି। ହିତାହିତ ଜ୍ଞାନ ତାଙ୍କର ଲୋପ ପାଇଯାଇଛି। ଆତ୍ମପର ହିତାହିତ ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରୁ ବିଲୁପ୍ତ ପ୍ରାୟ। ତେଣୁ ସେଠୁ ଆମେ କ'ଣ ଅବା ଆଶା କରିବା? କିନ୍ତୁ ଏ ଘଟଣାକ୍ରମ ଯାହା କେବେ ହେଲେ ଆଗକୁ ଶୁଭ ଦିଶୁନାହିଁ। ସିନ୍ଧୁ ସୁତା ପତି ସାରିବେ ସମ୍ପତ୍ତି, ସହିବେନି ଗର୍ବ କାହାର, ସହିବେନି ଗର୍ବ କାହାର। ସତ୍ୱ କଳି ଦେବେ ସତ୍ର ଦଳି ଦେବେ, ସତ୍ୱ କଳି ଦେବେ ସତ୍ର ଦଳି ଦେବେ, ସେ କି ଦୁନିଆରୁ ବାହାର। ସିଂହ ମଧ୍ୟରେ ସିଂହ ମଧ୍ୟରେ ସଂଶୟ ମନରେ ଆଣନା, ସିଂହ ମଧ୍ୟରେ ସିଂହ ମଧ୍ୟରେ ସଂଶୟ ମନରେ ଆଣନା। ସୁମେରୁ ଟଳିବ ସୃଷ୍ଟିଟା ଜଳିବ, ସୁମେରୁ ଟଳିବ ସୃଷ୍ଟିଟା ଜଳିବ, ସ୍ୱୟଂ ପୂର୍ଣ୍ଣ ଛେଦ ଟାଣନା। ସିଂହ ମଧ୍ୟରେ ସିଂହ ମଧ୍ୟରେ ସଂଶୟ ମନରେ ଆଣନା। ଏତିକି ବେଳେ ଶଙ୍କର ଭଗବାନ କହିଲେ, କହିଲେ ଗୋ ଦେବୀ ସତୀ, ସିନ୍ଧୁ ସୁତାପତି ଏବଂ ଭୂତ ଲକ୍ଷ୍ମୀପତି ନାରାୟଣ କେବେ ହେଲେ କାହାର ଗର୍ବ ସହ୍ୟ କରିପାରନ୍ତି ନାହିଁ। ତେଣୁ ସେ ବେଳ ନିକଟ ହୋଇଗଲାଣି, ୟାଙ୍କର ଗର୍ବ ରୂପକ ସମ୍ପତ୍ତିକୁ ନିଶ୍ଚିତ ଭାବରେ ସେ ଶେଷ କରିଦେବେ। ତୁମର ପିତା ବୋଲି ତୁମେ ମନରେ ଦୁଃଖ ଆଣନା, ମୁଁ ଯାହା କହୁଛି ସତ୍ୟ ହିଁ କହୁଛି। ସତ୍ୱ କଳିଦେବେ ସତ୍ର ଦଳିଦେବେ, ସେ କି ଦୁନିଆରୁ ବାହାର? ତେଣୁ ଗର୍ବ ମନୋଭାବ ନେଇ ଯିଏ ଯେତେ ବଡ଼ ପୁଣ୍ୟ କାର୍ଯ୍ୟ କରୁନା କାହିଁକି, ନିଶ୍ଚିତ ଭାବରେ ସେଥିରେ ଭଗବାନ ବିଷ୍ଣୁ ବିଘ୍ନ ଘଟାଇଥାନ୍ତି। ତେଣୁ ଏ ଯେଉଁ ଶିବହୀନ ଯଜ୍ଞ କରାଯାଉଛି ଉଦ୍ଦେଶ୍ୟମୂଳକ ଭାବରେ, ଏ ଯଜ୍ଞ କାର୍ଯ୍ୟକୁ ସେ ନିଶ୍ଚିତ ଭାବରେ ଦଳିଦେବେ, ନଷ୍ଟ କରିଦେବେ। ଗୋ ସିଂହ ମଧ୍ୟା, ତୁମେ ମନରେ କୌଣସି ସନ୍ଦେହ କରନା। ଦିନ ଆସିବ, ସମୟ ପାଖେଇ ଆସିଲାଣି, ସେ ବେଳ ଆଉ ବେଶୀ ଡେରି ନାହିଁ। ମେରୁ ପର୍ବତ ଟଳିଯିବ, ସୃଷ୍ଟି ନିଶ୍ଚିତ ଜଳିଯିବ। କିନ୍ତୁ ତୁମକୁ ମୋର ଏତିକି ବିନମ୍ର ନିବେଦନ, ତୁମେ କେବେ ହେଲେ ମୋ କଥାକୁ ଅବଜ୍ଞା କରି ସେ ଯଜ୍ଞଶାଳାକୁ ଯିବା ପାଇଁ ଚେଷ୍ଟା କର ନାହିଁ। ତୁମେ ଗଲେ ଯେ କେବଳ ଅନିଷ୍ଟ ଘଟିବ ତା ମୁଁ କହୁନି, ତୁମେ ନଗଲେ ମଧ୍ୟ ଅନିଷ୍ଟ ଘଟିବାଟା ଥୟ। ଥୟ, କାରଣ ମନ୍ଦ ଉଦ୍ଦେଶ୍ୟ ନେଇ ଯାହା ବି କରାଯାଏ ମନ୍ଦ ଫଳ ହିଁ ଫଳିଥାଏ, କେବେ ହେଲେ ଭଲ ଫଳ ଆଶା କରାଯାଇ ନପାରେ। ଆଉ ତୁମେ ଯାଇ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ କାହିଁକି ଇଚ୍ଛା କରୁଛ? ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ପରାତ୍ପର ଚିନ୍ତାମଣି ନାରାୟଣ ଭଗବାନ ବିଷ୍ଣୁ ହିଁ ଅଛନ୍ତି। ତାଙ୍କ ଉପରେ ଭରସା ରଖ, ତାଙ୍କ ଉପରେ ବିଶ୍ୱାସ ରଖ। ଶାଶ୍ରୁ ନୟନରେ ପଦ୍ମୟନରେ ସ୍ୱପିତାର ଚାଳୁ ଚରଣ, ସ୍ୱପିତାର ଚାଳୁ ଚରଣ ଧୀରେ ହୋ, ସ୍ୱପିତାର ଚାଳୁ ଚରଣ। ସବିତା ଡରିଲା ସମୀର ଥରିଲା, ସବିତା ଡରିଲା ସମୀର ଥରିଲା। ସ୍ୱପ୍ନ ଦେଖିଲା ମରଣ, ସ୍ୱପ୍ନ ଦେଖିଲା ମରଣ ସୀତାରମଣ। ଶ୍ରୀମୁଖ ଭଣିତା ବାଣୀ ଯେ ସୀତାରମଣ, ଶ୍ରୀମୁଖ ଭଣିତା ବାଣୀ ଯେ। ସୂଚନା ଦେଉଛି ସମ୍ଭବ ହେଉଛି, ସୂଚନା ଦେଉଛି ସମ୍ଭବ ହେଉଛି। ସରିଯିବ ଶିବ ରାଣୀ ଯେ, ସରିଯିବ ଶିବ ରାଣୀ ଯେ ସୀତାରମଣ। ଶ୍ରୀମୁଖ ଭଣିତା ବାଣୀ ଯେ। ତେବେ ବିଚାର କରନ୍ତୁ, ଶାଶ୍ରୁ ନୟନରେ କଲେ ଅଶ୍ରୁପୂରିତ ନେତ୍ରରେ, ସଦ୍ମ ଅୟନରେ ସ୍ୱପିତାର ଚାଳୁ ଚରଣ, ନିଜ ପିତାଙ୍କର ସଦ୍ମ କହିଲେ ଗୃହକୁ ଲକ୍ଷ୍ୟ କରି ସେହି ଅଭିମୁଖେ ଯେତେବେଳେ ଚରଣ ଚାଳନ କରୁଛନ୍ତି ସତୀ, ସ୍ୱାମୀ ବାରଣ କରିବା ସତ୍ତ୍ୱେ ସେ ବାରଣ ବାଣୀକୁ ମାନିଉନାହାନ୍ତି। ନିଶ୍ଚିତ ଭାବରେ ପ୍ରମାଦ ଗଣିଲେ ଶଙ୍କର ଭଗବାନ ଯେ ସମ୍ଭବତଃ ଇଏ ସତୀଙ୍କର କାଳପୁରୀ ଆସିଲାଣି। କାରଣ କାଳପୁରୀ ଆସିଲେ ମଣିଷକୁ ଭଲ ଜିନିଷ ଖରାପ ହିଁ ଲାଗିଥାଏ, ହିତ ପରାମର୍ଶ ଅହିତ ବୋଧ ହୋଇଥାଏ। ଏତିକି ବେଳେ ସବିତା ଡରିଲା, ସବିତା ସୂର୍ଯ୍ୟ ଡରିବା ଆରମ୍ଭ କଲେ ଏବଂ ସମୀର ପବନ ଥରିବା ଆରମ୍ଭ କଲେ। ସ୍ୱପ୍ନ ଦେଖିଲା ମରଣ, ସତେ ଏପରି ମୃତ୍ୟୁର ସ୍ୱପ୍ନ ଦେଖୁଛନ୍ତି ସତୀ। କାହିଁକି ନା ପୂର୍ବ ଘଟଣାକୁ ଆପଣମାନେ ମନେ ପକାନ୍ତୁ। ସୀତାରମଣ ଶ୍ରୀମୁଖ ଭଣିତା ବାଣିଜେ, ସୀତାରମଣ ସୀତାକାନ୍ତ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପୂର୍ବରୁ ଯେଉଁ କଥା କହିଥିଲେ, ଆଜି ଘଟଣାକ୍ରମରୁ ତାହା ସୂଚିତ ହେଉଛି। ମନରେ ସେ ସମ୍ଭାବନା ଜାଗ୍ରତ ହେଉଛି ଯେ ଶିବଘରଣୀ ସତୀ ବୋଧ ହୁଏ ମୃତ୍ୟୁବରଣ କରିବା ପାଇଁ ଯାଉଛନ୍ତି। ତାଙ୍କର ଏହା ପରବର୍ତ୍ତୀ ଅବସ୍ଥାରେ ଘଟାନ୍ତର ହେବାକୁ ଯାଉଛି। ଏ କଳୁଷିତ ଶରୀର ଯାହାକି ପରନାରୀର ଶରୀର ଧାରଣ କରିଥିଲେ, ତାହା ଲୀନ ହୋଇ ପୁନର୍ବାର ଏକ ନୂତନ କଳେବର ଧାରଣ କରିବାର ସମୟ ପାଖେଇ ଆସୁଛି କି? ତେବେ ଇଏ ଗଲା ଷଷ୍ଠ ଛାନ୍ଦର କଥାବସ୍ତୁ। ଆପଣମାନେ ପରବର୍ତ୍ତୀ ଅବସ୍ଥାରେ ସପ୍ତମ ଛାନ୍ଦକୁ ପ୍ରତୀକ୍ଷାରେ ଚାହିଁ ରହିବେ। ଅଧିକରୁ ଅଧିକ ଶୁଣିବା ଜାଣିବା ପାଇଁ ଯଦି ଆପଣମାନଙ୍କ ଭିତରେ ଉତ୍କଣ୍ଠା ରହୁଥାଏ, ତେବେ ପୂର୍ବବର୍ତ୍ତୀ ଏପିସୋଡ ଗୁଡ଼ିକୁ ଆପଣମାନେ ମୋର ନିର୍ଯାସ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖିବେ, ଶୁଣିବେ ଏବଂ ୟା ପରବର୍ତ୍ତୀ ଅବସ୍ଥାରେ କ୍ରମ ପର୍ଯ୍ୟାୟରେ ଯାହା ଯାହା ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଉପସ୍ଥାପନ କରିବି ତାହା ପ୍ରତି ମଧ୍ୟ ନିଘା ରଖିଥିବେ। ଆପଣମାନେ ଶୁଣିବା ସହିତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଏତିକି ମାତ୍ର ଆପଣମାନଙ୍କୁ ମୋର ବିନମ୍ର ନିବେଦନ। ଯଦି ମୋର ପରିବେଷଣରେ କିଛି ସାମାନ୍ୟତମ ତ୍ରୁଟି ବିଚ୍ୟୁତି ରହିଥିବ, ଆପଣମାନେ ନିଜସ୍ୱ ଗୁଣରେ ମୋତେ କ୍ଷମା ପ୍ରଦାନ କରିବା ହେବେ। ଇତି ଓମ୍।